ନାରୀ ପାଇଁ ସ୍ୱର ଉତ୍ତୋଳନ କରୁନ, ନିୟମ କରୁନ, କାନୁନ କରୁନ, ଗର୍ଭବତୀ ଝିଅ ନାବାଳିକା ହେଉଛି ମାନେ ସମାଜର ସବୁଠୁ ବେଶୀ କଳଙ୍କିତ ଅଧ୍ୟାୟ, ସେଥିପ୍ରତି ତମେ ଯତ୍ନବାନ ଏବଂ ତତ୍ପରତା ବି ଦେଖାଉନାହ, ତାହେଲେ କ'ଣ ପାଇଁ ତମର ଭାଷଣ ଶୁଣିବୁ? କୋଉଟା ତମେ ଉଦ୍ଘାଟନ ଆଇଛ, ସେଥିରେ ଆମ ସମାଜର କ'ଣ କଲ୍ୟାଣ ହେବ? ଯଦି ଆମ ଝିଅ ଧର୍ଷିତା ହେବେ କ'ଣ ହେବ? ସେ କଥାକୁ ବିଚାର କରିବ। ସେଥିପାଇଁ ସରକାରକୁ ଏଇଟା ଶେଷ କଥା, ଏ ଆନ୍ଦୋଳନ ଚାଲିଛି ଆଉ ଚାଲୁ ରହିବ। ଆମେ ମୁଁ ରାଜ୍ୟ ଜନସାଧାରଣଙ୍କୁ ଅନୁରୋଧ କରିବି ପ୍ରଦେଶ କଂଗ୍ରେସ ତରଫରୁ, ସରକାର ତତ୍ପର ନୁହଁ, ଜାଗ୍ରତ ନୁହଁ, ଗାଁ ଗଣ୍ଡା ଜାଗି ଉଠୁ। ସମସ୍ତ ଗାଁର ମା ଭଉଣୀମାନଙ୍କୁ, ଝିଅ ଭଉଣୀମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ସେମାନେ ୟାର ନିଜ ନିଜ ହିସାବରେ ପ୍ରତିବାଦ କରନ୍ତୁ, ନିଜ ଗାଁରେ ଥାଇ ଘରେ ଥାଇକି ପ୍ରତିବାଦ କରନ୍ତୁ, ଆଲୋଚନା କରନ୍ତୁ। ମା ଭଉଣୀମାନେ ନିଜ ନିଜ ଭିତରେ, ଝିଅ ପୁଅ ମାନେ ମିଶିକି ସମସ୍ତେ ଆଲୋଚନା କରନ୍ତୁ। ପୁରୁଷମାନଙ୍କୁ ଅନୁରୋଧ କରିବି ପୁରୁଷତ୍ୱ ଦେଖାଇବା ପାଇଁ ନାରୀର ସମ୍ମାନ ସୁରକ୍ଷା ଦିଗରେ କାହାକୁ ବାଡ଼େଇ ଯିବା, ମାରିଯିବା, ହିଂସା କରିବାର କିଛି ଦରକାର ନାହିଁ। ନିଜ ଗାଁରେ ମାଆମାନଙ୍କୁ ସମ୍ମାନ କରନ୍ତୁ, ମାଆମାନଙ୍କୁ ସମ୍ମାନ କରନ୍ତୁ, ଇଜ୍ଜତ ଦିଅନ୍ତୁ, ଭଲ ଭାବରେ ସେମାନଙ୍କ ସାଙ୍ଗରେ କଥା ହୋଇକି ଆଦର କରନ୍ତୁ ଏବଂ ପ୍ରତିବାଦ କରନ୍ତୁ, ବିଭିନ୍ନ ଉପାୟରେ ପ୍ରତିବାଦ କରନ୍ତୁ ଡେମୋକ୍ରେଟିକାଲି ନିଜ ନିଜ ଗାଁରେ। ମୁଁ ଅନୁରୋଧ କରିବି ଓଡ଼ିଶାର ସମସ୍ତ ଗାଁରେ ବିଭିନ୍ନ ସମୟରେ, ମୁଁ ଅମକା ତାରିଖ ଢମକା ତାରିଖ ଏ ତାରିଖ ସେ ତାରିଖ କହୁନି, ବିଭିନ୍ନ ସମୟରେ ଲୋକ କ୍ୟାଣ୍ଡେଲ କିମ୍ବା ମହମବତୀ କିମ୍ବା ମଶାଲ ଜଲେଇକିରି ଗାଁରେ 10 ଜଣ, 20 ଜଣ, 50 ଜଣ ମହିଳା କିମ୍ବା ଛାତ୍ରୀ ସେମାନେ ପ୍ରଦର୍ଶନ କରନ୍ତୁ ଗାଁ ମୁଣ୍ଡରେ ଆସିକିରି ଯେ ନିଖୋଜ ହୋଇଥିବା 60,000 ନାରୀ ଏବଂ ଶିଶୁକୁ ଖୋଜାଯାଉ। ସରକାର ଖୋଜୁନାହିଁ, ତେଣୁ ନିଜ ଗାଁରେ ନିଜେ ଖୋଜନ୍ତୁ। ସରକାର ଖୋଜନ୍ତା ବେଲେ ଏସବୁ କହିବାର ଦରକାର ନଥିଲା। ତେଣୁ ନିଜ ଗାଁରେ ନିଜେ ଖୋଜନ୍ତୁ। ମୁଁ ସମସ୍ତ ମା, ମୋ ଓଡ଼ିଶା ମାଟିର ସମସ୍ତ ମା ଭଉଣୀ ଏବଂ ଝିଅମାନଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ନିଜ ନିଜ ଗାଁରେ କିଛି ନାହିଁ, କ୍ୟାଣ୍ଡେଲ 10ଟା, ମହମବତୀ 10ଟା କିମ୍ବା 10ଟା ମଶାଲ ଲଗେଇକିରି ଆପଣ ନିଜ ହିସାବରେ 10 ମିନିଟ୍ ପାଇଁ, 5 ମିନିଟ୍ ପାଇଁ ପ୍ରଦର୍ଶନ କରନ୍ତୁ ଏବଂ ଗାଁ ଲୋକ ଭିତରେ ଏକତା ଆଣନ୍ତୁ। ଭବିଷ୍ୟତରେ ତାଙ୍କର ଝିଅ ବୋହୂ ପ୍ରତି ଯଦି ଏମିତି ଭଳିଆ ବ୍ୟବହାର ନ ହୁଏ। ଏବଂ କଂଗ୍ରେସ ପାର୍ଟି ଆସନ୍ତା ଦିନରେ ଆମେ 15 ତାରିଖରେ ପ୍ରତ୍ୟେକ ବ୍ଲକରେ 314ଟି ବ୍ଲକରେ ମଶାଲ ଦ୍ୱାରା ମଶାଲ ପ୍ରଦର୍ଶନ କରି ରାଲି କରିବେ ହଜି ଯାଇଥିବା ନାରୀ ଏବଂ ଶିଶୁକୁ ଖୋଜିବା ପାଇଁ। ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ ଆସନ୍ତା 15 ତାରିଖ ଦିନ 14 ଏପ୍ରିଲ ପରେ ବାବା ସାହେବ ଆମ୍ବେଦକର ସମ୍ବିଧାନର ନିର୍ମାତା, ତାଙ୍କର ଜୟନ୍ତୀ ହେଉଛି 14 ତାରିଖ। ତାଙ୍କୁ ସମ୍ମାନ ଉଦ୍ଦେଶ୍ୟରେ ସେଇଦିନ କଲେ ଠିକ୍ ହେବ ନାହିଁ, ତେଣୁକରି ତାର ଆର ଦିନ 15 ତାରିଖ ଦିନ, 15 ତାରିଖ ଦିନ ହେଉଛି ମଙ୍ଗଳବାର। ମଙ୍ଗଳବାର ହେଉଛି ମାତୃଶକ୍ତି ଜାଗିଥାଏ, ମା ଶକ୍ତି ଜାଗ୍ରତ ଅବସ୍ଥାରେ ଥାନ୍ତି, ମା ଦୁର୍ଗା ଜାଗ୍ରତ ଅବସ୍ଥାରେ ଥାନ୍ତି। ତେଣୁ ଓଡ଼ିଶାର ମା ମାନେ ଜାଗିବେ, ଭଉଣୀମାନେ ଜାଗିବେ, ନାରୀ ଶକ୍ତି ଜାଗିବ ଏବଂ ଏ ମଶାଲର ପ୍ରଦର୍ଶନ କରାଯିବ। ଏଟାକୁ ଦେଖନ୍ତୁ, କାଳେ ସରକାରର ହେତୁ ହେଇଯାଏ ଯେ ନାରୀ ଶକ୍ତି ଜାଗିଲା, ମଶାଲ ପ୍ରଦର୍ଶନ କଲେଣି ଶାନ୍ତି ଭାବରେ ବିନା ହିଂସାରେ। ମୁଁ ନିବେଦନ କରୁଛି